ଜାଣିବା ପାଇଲ୍ସ ବିଷୟରେ। ପାଇଲ୍ସ କ'ଣ, ପାଇଲ୍ସ କ'ଣ ପାଇଁ ହୁଏ, ଏହାର ପ୍ରକୃତ ସପ୍ଲିମେଣ୍ଟ କ'ଣ, ଆମେ କ'ଣ ଖାଇଲେ ଏଇ ପାଇଲ୍ସକୁ ଆମେ ଆଭଏଡ଼ କରିପାରିବା, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଏଇ ପାଇଲ୍ସକୁ ଆପଣ କିପରି ଆଭଏଡ଼ କରିବେ, ପୁରା ଠିକ୍ ଭାବରେ ଆଭଏଡ଼ କରିବେ, ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ। Hello friends, welcome to our YouTube channel Health Care Odisha. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ। ପାଇଲ୍ସ କ'ଣ? ଆମେ ଯାହା ବି ଖାଉଛୁ, ସେ ଖାଇବାଟା କ'ଣ ହୁଏ, ଆମ ଖାଇବାଟା ଯେତେବେଳେ ଆମ ପେଟ ଭିତରକୁ ଯାଏ, ଠିକ୍ରେ ହଜମ ହେଇନଥାଏ। ଆଉ ହଜମ ନ ହେବା ଦ୍ୱାରା କ'ଣ ହୁଏ, ଆମ ଦେହରୁ ଯେତିକି ମଳ ବାହାରିବା ଦରକାର, ସବୁ ବାହାରି ନଥାଏ। ଆମ ବଡ଼ିରୁ କିଛି ଅଂଶ ଆମ ପେଟ ଭିତରେ ରହିଯାଇଥାଏ। ତ ଯେତିକି ଆମ ପେଟ ଭିତରେ ରହିଯାଏ, ସିଏ ତ ଅଲରେଡ଼ି ପାଚିକି ପଚିକି ଥାଏ। ସିଏ କ'ଣ ହୁଏ, ପର ମୁହୂର୍ତ୍ତରେ ଆହୁରି ବେଶୀ ପଚେ। ପଚିବା ପରେ କ'ଣ ହୁଏ, ଆମର ଡାଇଜେସନ୍ ଶକ୍ତି, ଆମର ଡାଇଜେସନ୍ ପ୍ରକ୍ରିୟାକୁ ସିଏ ପୁରା ବିଗାଡ଼ି ଦେଇଥାଏ। ବିଗାଡ଼ି ଦେଲା ପରେ ଆମ ପେଟ ବହୁତ ଖରାପ ହୁଏ। ତାପରେ ଧୀରେ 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 ଆମର ଡାଇଜେସନ୍ ସିଷ୍ଟମଟା ଧୀରେ ଧୀରେ ଖରାପ ହେବାରେ ଲାଗେ। ତ ଏଇଠୁ ଆମର ଷ୍ଟାର୍ଟ ହେଇଥାଏ ପାଇଲ୍ସ। ଏହାର ମୂଳ କାରଣ ହେଉଛି ଆମେ ସଫିସିଏଣ୍ଟ ପାଣି ନ ପିଇବା, ସମୟରେ ନ ଖାଇବା, ବାହାରର ଜିନିଷ ବେଶୀ ଖାଇବା ଆଉ ଖରାପ ତେଲ ଖାଇବା। ଏହାଦ୍ୱାରା ଆମର ପାଇଲ୍ସ ବହୁତ ମାତ୍ରାରେ ଆମ ଦେହରେ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଆମକୁ ରୋକିବା ବହୁତ କଷ୍ଟ ହେଇଥାଏ ଆଉ ଶରୀରକୁ ମଧ୍ୟ ବହୁତ କଷ୍ଟ ଦେଇଥାଏ। ଏମିତି କଷ୍ଟ କି ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ ତାଙ୍କ ଫ୍ୟାମିଲିରେ କି ସେ ନିଜେ ନିଶ୍ଚିନ୍ତ ପାଇଲ୍ସ ରୋଗୀ ହେଇଥିବେ, ପାଇଲ୍ସ ତାଙ୍କ ଦେହରେ ଥିବ, ସେ ଜାଣିପାରୁଥିବେ ଏହାର କଷ୍ଟ କ'ଣ। ତେଣୁକରି ଏହାକୁ ଆମେ କେମିତି ଦୂର କରିବା? ପ୍ରଥମେ ହେଲା ଖାଇବା। ଆମେ ଯଦି ଟାଇମ୍ରେ ନ ଖାଉଛେ, ଏଇଟା ଆମର ବେଶୀ ବାହାରେ। ଟାଇମ୍ରେ ନ ଖାଇଲେ ଆମର ଏଇଟା କାହିଁକି ହୁଏ? ଟାଇମ୍ରେ ନ ଖାଇବା ଦ୍ୱାରା ଆମର ଯେଉଁ ପାଚକ ଶକ୍ତି ଯେଉଁଟା ଥାଏ, ଖାଦ୍ୟକୁ ଯେଉଁଟା ପଚେଇବାରେ ଥାଏ, ସେ ତ ସେ ପାଚକ ରସଟା ଆମ ବଡ଼ିରେ ସବୁବେଳେ ଝରୁଥାଏ। ତ ସେଇଟା କ'ଣ ହୁଏ, ଆମର ଧୀରେ ଧୀରେ ଆମେ ଯେତେବେଳେ ପେଟ ଖାଲି ହେଇଥାଏ, ସେ ପାଚକ ରସଟା ଆମ ଦେହରେ ବେଶୀ ରହିକି ଆମ ପେଟଟା ଅଲରେଡ଼ି ଗ୍ୟାସ୍ ହେଇଯାଇଥାଏ। ତ ତା ପର ମୁହୂର୍ତ୍ତରେ ଆମେ ଯେତେବେଳେ କିଛି ଖାଇବା କି ଖାଦ୍ୟ ଆମେ ଯାହା ବି ଖାଇବା, ସେ ଖାଇବାଟା ଆମ ବଡ଼ିରେ ଠିକ୍ରେ ହଜମ ହେଇନଥାଏ। ଆମର ଡାଇଜେସନ୍ ଶକ୍ତି ଉପରେ କିଛି ପ୍ରୋବ୍ଲେମ୍ ହେଇଥାଏ। ତାପରେ ଆମର ପେଟ ଧୀରେ ଧୀରେ ଖରାପ ହେବାକୁ ଲାଗେ। ତାପରେ ବାହାରର ତେଲ ଜିନିଷ ଖାଇବା ଦ୍ୱାରା କ'ଣ ହୁଏ କି, ଆମେ ଘରେ ବି ଯେଉଁ ତେଲ ଖାଉଛୁ, ଯଦି ତେଲଟା ଖରାପ ହେଇଥାଏ, ତେଲ ଦ୍ୱାରା କ'ଣ ଖରାପ ହୁଏ, ସେ ତେଲରେ ବହୁତ ମାତ୍ରାରେ କେମିକାଲ ଅଂଶ ମିଶିକି ଥାଏ, ଯେଉଁଟାକି ଆମର ଡାଇଜେସନ୍ ସିଷ୍ଟମକୁ ଖରାପ କରିବାରେ ବହୁତ ମାତ୍ରାରେ ସିଏ ହେଲ୍ପ କରିଥାଏ। ଖରାପ କରିବାରେ, ଠିକ୍ କରିବାରେ ନୁହଁ। ତ ତେଣୁକରି ସେ ଜିନିଷକୁ ଆଭଏଡ଼ କରିବା ନିହାତି ଦରକାର। ଯାହାର ବି ପାଇଲ୍ସ ପ୍ରୋବ୍ଲେମ୍ ଅଛି କି ଲାଗୁଛି କି ପ୍ରୋବ୍ଲେମ୍ ମୋର ଆଗକୁ ବାହାରିବ, ତ ସେମାନେ ନିଶ୍ଚିନ୍ତ ଏଇ ଜିନିଷକୁ ଆଭଏଡ଼ କରିବା ନିହାତି ଦରକାର। ତ ଆସନ୍ତୁ ଜାଣିବା ଏହାର କ'ଣ କ'ଣ ସପ୍ଲିମେଣ୍ଟ ଅଛି, ଘରୋଇ ଉପଚାର କ'ଣ ଅଛି। ନିଶ୍ଚିନ୍ତ ଭିଡ଼ିଓରେ ଆପଣମାନେ ଜାଣିବେ ଆଉ ମ୍ୟାକ୍ସିମମ୍ 3 ଟୁ 4 ମନ୍ଥସ୍ ଭିତରେ ଆପଣ ପାଇଲ୍ସକୁ ଆଭଏଡ଼ କରିପାରିବେ। ତ ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଆପଣ ଫାଷ୍ଟ ସଫିସିଏଣ୍ଟ ପାଣି ପିଅନ୍ତୁ। ଆପଣ ଯେତେ ଭଲ ଜିନିଷ ଖାଆନ୍ତୁ, ଯାହା ବି କରନ୍ତୁ, ଯଦି ଆପଣ ପାଣି ସଫିସିଏଣ୍ଟ ନ ପିଉଛନ୍ତି, ଆପଣଙ୍କର ଡାଇଜେସନ୍ ଠିକ୍ରେ ହେବନି। ଓ ଡାଇଜେସନ୍ ଠିକ୍ରେ ନ ହେବା ଦ୍ୱାରା ପାଇଲ୍ସ ବାହାରିବାର ବହୁତ ମାତ୍ରାରେ ସମ୍ଭାବନା ଥାଏ। ତ ତେଣୁକରି ଫାଷ୍ଟ ଆପଣଙ୍କୁ ପାଣି ବହୁତ ମାତ୍ରାରେ ପିଇବାକୁ ପଡ଼ିବ। ବହୁତ ମାତ୍ରାରେ ମାନେ ଆପଣ ଆଟ୍ ଏ ଟାଇମ୍ 1 ଲିଟର କି 2 ଲିଟର ପାଣି ପିଇବେନି, ଅଳ୍ପ ଅଳ୍ପ ପିଇବେ। ବେଶୀ ପିଇଦେଲେ କ'ଣ ହୁଏ, ପେଟ ଫୁଲ୍ ହୁଏ, ସେ ବି ପେଟ ଖରାପ କରିବାର ବହୁତ ମାତ୍ରାରେ ଯୋଗ ଦେଇଥାଏ। ତେଣୁକରି ଅଳ୍ପ ଅଳ୍ପ ଗୋଟେ ଦିନକୁ ଆମକୁ ମିନିମମ୍ 3 ଟୁ 4 ଲିଟର ପାଣି ପିଇବା ନିହାତି ଦରକାର ହେଇଥାଏ। ତ ଆମେ ଜାଣିବା ସପ୍ଲିମେଣ୍ଟ ବିଷୟରେ। ଆପଣମାନେ ଜାଣିଥିବେ, ମୁଁ ପ୍ରଥମରୁ ଶେଷ ଭିଡ଼ିଓ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଆପଣଙ୍କୁ ଯେତେ ବି ପ୍ରଡ଼କ୍ଟ କହି ଆସିଛି, ଆମର ସବୁର ପ୍ରଡ଼କ୍ଟ ହେଉଛି ଭେଷ୍ଟିଜ୍ ପ୍ରଡ଼କ୍ଟ। ଭେଷ୍ଟିଜ୍ର ସବୁ ପ୍ରଡ଼କ୍ଟ ଆମର ଫୁଡ଼୍ ସପ୍ଲିମେଣ୍ଟ ଉପରେ। ଆମ ଯାହା ବି ଖାଉଛେ, ଯାହା ବି ମେଡ଼ିସିନ ଦରକାର ହେବ, ସବୁ ଜିନିଷ ପାଇଁ ଆମକୁ ଦରକାର ସପ୍ଲିମେଣ୍ଟ। ପୋଷଣ ଆମକୁ ନିହାତି ଦରକାର ହେଇଥାଏ। ତେଣୁକରି ସବୁ ଜିନିଷର ଯଦି ଆମେ ପୋଷଣ ଠିକ୍ ରଖିବା, ଆମ ବଡି ନିଶ୍ଚିନ୍ତ ଠିକ୍ ରହିବ। ତ ଆସନ୍ତୁ ଜାଣିବା ଆମର ଭେଷ୍ଟିଜ୍ର ସପ୍ଲିମେଣ୍ଟ ପ୍ରଡ଼କ୍ଟ ସବୁ କ'ଣ କ'ଣ ଅଛି। ଆମର ଫାଷ୍ଟ ପ୍ରଡ଼କ୍ଟ ହେଉଛି ନୋନି। ତ ନୋନିର କାମ କ'ଣ, ମୁଁ ଆପଣଙ୍କୁ ସବୁ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଛି। ଆମର ବଡ଼ିର ଯେତିକି ସେଲ୍ସ ଅଛନ୍ତି, ଆକ୍ଟିଭ୍ ଟିସ୍ୟୁଜ୍ ହୁଅନ୍ତୁ କି ଇନଆକ୍ଟିଭ୍ ହୁଅନ୍ତୁ, ବଡ଼ିର ସେଲ୍ସ ଆଉ ଟିସ୍ୟୁଜ୍ ମାନଙ୍କୁ ଇଏ ଆକ୍ଟିଭ୍ କରାଇଥାଏ। ତ ଟିସ୍ୟୁ ଆକ୍ଟିଭ୍ ହେବା ଦ୍ୱାରା କ'ଣ ହୁଏ, ଆମେ ଯାହା ବି ଖାଇବା କି ଅଲଗା ଯାହା ବି ଆମେ ମେଡ଼ିସିନ ୟୁଜ୍ କରିବା, ତ ସେ ଆମ ଦେହରେ ଠିକ୍ରେ କାମ କରିଥାଏ। ତ ତେଣୁକରି ଆପଣଙ୍କୁ ଯଦି ଆପଣ ନୋନିର ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋର ଯେଉଁ ପଛ ଭିଡ଼ିଓ ଅଛି, ଆପଣ ପଛ ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ଆପଣ ନୋନିର କମ୍ପ୍ଲିଟ୍ ୱାର୍କ ଆପଣ ଜାଣିପାରିବେ। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଆଲୋଭେରା। ଆଲୋଭେରାର କାମ କ'ଣ? ଆଲୋଭେରା ଆମର ବଡ଼ିର ମେନ୍, ତାର ପ୍ରଥମ କାମ ହେଉଛି ଆମର କିଡ଼ନୀକୁ, ଆମର ଲିଭରକୁ ସେ ଠିକ୍ କରିବ। ତ ଆମର ବଡ଼ିର ଯାହା ବି ଫଙ୍କସନ୍ ହେଉଛି, ଆମର ଡାଇଜେସନ୍ ସିଷ୍ଟମ୍ରେ କାମ ହେଉ କି ଆମର ଅଲଗା ଯେକୌଣସି କାମରେ ବି ହେଉ, ଆମର ଲିଭର ସବୁଥିରେ ଆମର 80ରୁ 90% ବଡ଼ିର ଯାହା ବି କାମ ହେଉଛି, 80ରୁ 90% ୱାର୍କ ଲିଭର ଦ୍ୱାରା ହିଁ ହେଇଥାଏ। ତ ତେଣୁକରି ଲିଭର ଆମର ପ୍ରଥମେ ନିହାତି ଠିକ୍ ରହିବା ଦରକାର। ଲିଭର ଠିକ୍ ରହିଲେ ହିଁ ଆମେ ପାଇଲ୍ସକୁ ଆମେ ଆଭଏଡ଼ କରିପାରିବା। ତ ଆଲୋଭେରା ମେନଲି ଆମର ଲିଭରକୁ ଠିକ୍ ରଖିଥାଏ। ତ ତେଣୁକରି ଆଲୋଭେରା ପ୍ରଡ଼କ୍ଟ ହେଉଛି ସେକେଣ୍ଡ ପ୍ରଡ଼କ୍ଟ। ଆଲୋଭେରା ଆମର ନିହାତି ଦରକାର ପାଇଲ୍ସ। ତୃତୀୟ ପ୍ରଡ଼କ୍ଟ ହେଉଛି ନିମ୍। ନିମ୍ର କାମ କ'ଣ ହେଇଥାଏ? ଲୋକ ଆଜିକାଲି ଆମର ନିମ୍ବ ଗଛ ଜାଣିଥିବେ, ତ ତାର ଚେରମୂଳି ଆଣିକି ଖାଇବା କି କ'ଣ କରିବା ଲୋକଙ୍କ ପକ୍ଷରେ ବର୍ତ୍ତମାନ ସମୟରେ ବହୁତ କଷ୍ଟକର ହେଇଯାଉଛି। ତ ସେଥିପାଇଁ ଆମର ଭେଷ୍ଟିଜ୍ କ'ଣ କରିଛି? ତ ଲିମ୍ବ ଗଛର ଚେରକୁ ତାକୁ ଆଣି ଗୋଟେ ସପ୍ଲିମେଣ୍ଟ ତିଆରି କରିଛି, ତାର ନାଁ ହେଉଛି ନିମ୍। ତ ଆମର ପାଇଲ୍ସ ପାଇଁ ନିମ୍ଟା ନିହାତି ଦରକାର ହେଇଥାଏ। ଚତୁର୍ଥ ପ୍ରଡ଼କ୍ଟ ହେଉଛି ଫିଭର। ଫିଭରକୁ ଆମେ କେମିତି ୟୁଜ୍ କରିବା? ଫିଭରକୁ ଆମେ ଗୋଟେ ଗ୍ଲାସ୍ ପାଣି, ପାଖାପାଖି 200 ଗ୍ରାମ ପାଣିରେ ଆମେ 1ରୁ 1.5 ଚାମଚ ମିଶାଇ ତାକୁ ସବୁଦିନ ରାତିରେ ଖାଇବାର ଏକ ଘଣ୍ଟା ପରେ ତାକୁ ଆମେ ୟୁଜ୍ କରିବା। ଏଇଟା ୟୁଜ୍ କରିବା ଦ୍ୱାରା, ଏଇ ଆପଣଙ୍କୁ ଯେଉଁ ଚାରିଟି ପ୍ରଡ଼କ୍ଟ କହିଲେ, ଏଇ ଆପଣ ଚାରିଟି ପ୍ରଡ଼କ୍ଟ ୟୁଜ୍ କରିବା ଦ୍ୱାରା ଆପଣ ପାଇଲ୍ସକୁ ପୁରା ଆଭଏଡ଼ କରିପାରିବେ। ତ ଆପଣଙ୍କୁ ମୁଁ କିଛି ଘରୋଇ ଉପଚାର ମଧ୍ୟ କହିବି। ଘରୋଇ ଉପଚାର କିଛି କଲେ, ଆପଣଙ୍କର ଏଇ ପ୍ରଡ଼କ୍ଟ ସହିତ ଆପଣ ଯଦି ଘରୋଇ ଉପଚାର କିଛି କରୁଛନ୍ତି, ପାଇଲ୍ସକୁ ଆପଣ ବହୁତ ଜଲ୍ଦି ଆଭଏଡ଼ କରିପାରିବେ। ତ ଆପଣଙ୍କୁ ମୁଁ ଜଣାଉଛି ଘରୋଇ ଉପଚାର ସବୁ କ'ଣ କ'ଣ କରିପାରିବେ। ଗୋଟେ ଗ୍ଲାସ୍ କ୍ଷୀର, ସେଥିରେ ଆପଣ ଫାଳେ ଲେମ୍ବୁ ଚିପୁଡ଼ିବେ, ସାଙ୍ଗେ ସାଙ୍ଗେ ଗୋଳେଇବେ, ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ ପିଇଦେବେ। କାହିଁକି ନା ଲେମ୍ବୁ କ୍ଷୀରରେ ଆମେ ଲେମ୍ବୁ ଚିପୁଡ଼ିଲେ ସିଏ ଫାଟିବା ଆରମ୍ଭ ହୁଏ, ମାନେ ଧୀରେ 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 ସିଏ ଛେନା ହେବାକୁ ଆରମ୍ଭ ହୁଏ। ତ ସେ ସିଚୁଏସନ୍କୁ ଯିବା ପୂର୍ବରୁ ଆପଣ ସାଙ୍ଗେ ସାଙ୍ଗେ ଲେମ୍ବୁକୁ ଗୋଳେଇବେ, ସେ ଗ୍ଲାସ୍ କ୍ଷୀରଟିକୁ ଆପଣ ସାଙ୍ଗେ ସାଙ୍ଗେ ପିଇବେ। ସେଇଟା ନ ଫାଟିବା ଆଗରୁ ଆପଣ ସେ କ୍ଷୀର ଗ୍ଲାସ୍ଟିକୁ ପିଇଦେବେ। ସେକେଣ୍ଡ ହେଉଛି, ଆପଣ ସମସ୍ତେ କଦଳୀ ଖାଉଥିବେ। ଗୋଟେ କଦଳୀ ସାଙ୍ଗରେ ଗୋଟେ ଛୋଟ ଅଳ୍ପ ଟିକେ କର୍ପୂର ଗୁଣ୍ଡ କରି କଦଳୀ ସାଙ୍ଗରେ ଆପଣ ସେ କର୍ପୂରକୁ ପକାଇ ଖାଇବେ। ଖାଇଲେ ଆପଣ ଏଇଟା ପାଇଲ୍ସକୁ ଏଇଟା ବହୁତ କାମ ଦେବ, ପାଇଲ୍ସକୁ ଏଇଟା ଆଭଏଡ଼ କରିବାରେ ହେଲ୍ପ କରିବ। ତୃତୀୟ ହେଉଛି, ଯଦି ଶୋଇବା ଆଗରୁ କେହି କ୍ଷୀର ନ ପିଉଛନ୍ତି, କ୍ଷୀର ପିଇବାର ଅଭ୍ୟାସ ନିଶ୍ଚିନ୍ତ କରନ୍ତୁ। କ୍ଷୀର ପିଇବା ସାଙ୍ଗରେ, ଆପଣ ଯେଉଁ ରାତିରେ କ୍ଷୀର ପିଉଛନ୍ତି, କ୍ଷୀର ସାଙ୍ଗରେ ହଳଦୀ ଟିକେ ପକାଇବେ। ହଳଦୀ ପକାଇକି ଯେଉଁଟା ଆମେ କହୁ ହଳଦୀ କ୍ଷୀର, କ୍ଷୀରରେ ହାଫ୍ ଚାମଚ ହଳଦୀ ପକାଇବେ, ସେଇଟାକୁ ଆପଣ ପିଇବେ। ସବୁଦିନ ଏଇଟା ଅଭ୍ୟାସ କରିବେ। ଏଇଟା ଆପଣ ଯଦି ଅଭ୍ୟାସ କରୁଛନ୍ତି, ପାଇଲ୍ସ ପାଇଁ ଆପଣଙ୍କୁ ଏଇଟା ବହୁତ ସପୋର୍ଟ କରିବ। ଆପଣ ଏଇଟା ୟୁଜ୍ କରନ୍ତୁ। ଆଉ ଆପଣଙ୍କୁ ମୁଁ ଯେତିକି ସପ୍ଲିମେଣ୍ଟ କହିଲି, ମାକ୍ସିମମ୍ 3 ଟୁ 4 ମନ୍ଥସ୍ ଭିତରେ ଆପଣ ଏଇଟାକୁ ପାଇଲ୍ସକୁ ଆପଣ ଆଭଏଡ଼ କରିପାରିବେ। ଏହିପରି ଯଦି ଭେଷ୍ଟିଜ୍ର ଅନ୍ୟ କୌଣସି ପ୍ରଡ଼କ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଚାହୁଁଛନ୍ତି, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଗୋଟେ କଥା, ଆପଣ ଯଦି ଭେଷ୍ଟିଜ୍ର ପ୍ରଡ଼କ୍ଟ ବିଷୟରେ କମ୍ପ୍ଲିଟ୍ ଜାଣିବାକୁ ଚାହୁଁଛନ୍ତି ଓ ଭେଷ୍ଟିଜ୍ର ଆପଣ ଗୋଟେ ଭଲ କଷ୍ଟମର୍ ହେବାକୁ ଚାହୁଁଛନ୍ତି, ନାହିଁ ତ ଭେଷ୍ଟିଜ୍ରେ ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ।